ମୋ ହାତରେ ଇଏ କ'ଣ ଜାଣିବାକୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ରାଧେ ରାଧେ ସାଙ୍ଗମାନେ, ମୁଁ ଅମିତ। କାଲି ରାତିଠୁ ଏମିତି ବର୍ଷା ହଉଛି ଯେ ଛାଡ଼ିବାର ନାଁ ହିଁ ନଉନି। ଲାଗୁଛି ଯେମିତି ଇନ୍ଦ୍ରଦେବ ବହୁତ ଦିନ ହବ ଶୁଶୁ ଯାଇନଥିଲେ। ଏମିତି ଭାବି ଭାବି ମୁଁ ଡ୍ୟୁଟି ସାରି ରୁମକୁ ଯାଉଛି ଆଉ ହଠାତ୍ ମନେ ପଡ଼ିଲା, 2 ଦିନ ହବ ମୋର ପଢା ବନ୍ଦ। ପଢାରେ ମନ ଲାଗୁନି ବୋଲି ନୁହେଁ, ପେନ୍ ସରିଯାଇଛି। ତ ଫଟାଫଟ ପେନ୍ ଗୋଟେ ପ୍ୟାକେଟ ଧରି ରୁମକୁ ଚାଲିଲି। ସତରେ ଆଜି ପାଗଟା ପୁରା ମସ୍ତ ହେଇଛି। ଆଜି ଏମିତି ନିଦ ହବ, ଆଲାରାମ ବି ମତେ ଉଠେଇ ପାରିବ। ରୁମ୍ରେ ପହଞ୍ଚି ଧୋଇ ଧାଇ ହେଇ ସିଧା ବେଡ୍ ଉପରେ ଲ୍ୟାଣ୍ଡ କଲି ଆଉ ଆଖି ଖୋଲିଲା ବେଳକୁ ସିଧା 1:30। ମତେ ଲାଗୁଥିଲା ସକାଳୁ ପୁଣି ଥରେ ଉଠି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇ କ୍ୟାଣ୍ଟିନ୍ ବାହାରି ପଡ଼ିଲି। ପେଟ ପୂଜା ତ କରିବାକୁ ପଡ଼ିବ। ବର୍ଷା ହଉଛି ବୋଲି ପେଟ ତ ଷ୍ଟ୍ରାଇକ୍ କରିବନି ନା। କ୍ୟାଣ୍ଟିନରେ ପହଞ୍ଚି ଦେଖିଲା ବେଳକୁ ଆଜି ଇଏ ହେଇଛି। ଯାହା ବି ହଉ, ପେଟ ଭରି ଖାଇଦେଲି। ଆରେ ଆରେ, କ୍ଷୀରି ବି ହେଇଛି। ତାପରେ ରୁମକୁ ଆସିକି ପୁଣି ଥରେ ଶୋଇପଡ଼ିଲି। ଏତିକି ବେଳେ ଫୋନ୍ ଆସିଲା, "ସାର୍, ଆପଣଙ୍କର ପାର୍ସଲ ଅଛି।" ମୁଁ ଫଟାଫଟ ଯାଇ ପାର୍ସଲ ଧରି ରୁମକୁ ପଳେଇ ଆସିଲି। ମନରେ ଖାଲି ଗୋଟିଏ କଥା, ଖୋଲିବି କେମିତି? ତ ଗୋଟେ ଛୁରୀ ଆଣି ପାର୍ସଲର ଅପରେସନ ଷ୍ଟାର୍ଟ କରିଦେଲି। ପେଟ କାଟିଲା ପରେ ବହୁତ ସାରା ଜିନିଷ ବାହାରିଲା। ସବୁକୁ ସାଇଡରେ ରଖି ମେନ୍ ଜିନିଷ ବାହାର କଲି, ଫେସ୍ ୱାଶ୍ ଆଉ ମଶ୍ଚରାଇଜର। ଫାଇନାଲି ଜଣେ ମୋ ପଛରେ ଲାଗି ଲାଗି ମତେ ସ୍କିନ୍ କେୟାର କରିବାକୁ ବାଧ୍ୟ କରିଦେଲା। ତ ସବୁ ବାହାର କରିଦେଲି। ଆରେ ଆରେ, ଏତେ ବଡ଼ ବିଲ୍! ମତେ ତ ଲାଗୁଛି ଯେମିତି ମୁଁ ପୁରା ଗାଁ ପାଇଁ ସପିଂ କରିଦେଇଛି। ଆଚ୍ଛା, ଆପଣ ମାନଙ୍କର କେବେ ଏତେ ବଡ଼ ବିଲ୍ ଆସିଛି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାପରେ ସବୁ ଜିନିଷ ସାଇଡରେ ରଖି ମୁଁ ପୁଣି ଶୋଇପଡ଼ିଲି। ରହୁଛି, ରାଧେ ରାଧେ। କୁଚିଆ ବାଲ ବେଡ଼ା, ମୁଇଁ ତୋର ପଛେ ନନି ବୁହି ଗଲା ନ ଝାଲ।